ଯେଉଁଭଳି ଭାବରେ କରୋନା ଯେଉଁଭଳି ସାରା ବିଶ୍ୱରେ ମଧ୍ୟ ଆତଙ୍କିତ ହୋଇଥିଲେ ମଧ୍ୟ ଯାହା ଆଜି ଖବର ଆସି ପହଞ୍ଚୁଛି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏଥିରେ ଏହି କରୋନା ସଂକ୍ରମିତ ହୋଇଛନ୍ତି, ଯାହା ତାଙ୍କ ପଜିଟିଭ ଆସିଛି, ଆଜି ତାଙ୍କ ରିପୋର୍ଟ। ତ ଆମେ ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ କୋଇଲନଗର ନୀଳକଣ୍ଠ ମନ୍ଦିର ପରିସର ସମ୍ମୁଖରେ ଅଛି। ଆମ ସହିତ ଅଛନ୍ତି କିଛି ବିଜେପି କର୍ମକର୍ତ୍ତା, ତାଙ୍କ ପ୍ରାର୍ଥନା ମଧ୍ୟ କରିଛନ୍ତି ଭଗବାନ ନିକଟରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ, ଦେଖନ୍ତୁ ଯେଉଁଭଳି ଭାବରେ ଆଜି ଯାହା ଖବର ଆସି ପହଞ୍ଚିଛି, ଗୃହମନ୍ତ୍ରୀ ମଧ୍ୟ କେନ୍ଦ୍ର ଅମିତ ଶାହ ମଧ୍ୟ ସଂକ୍ରମିତ, ଏହାକୁ କିଭଳି ଦେଖୁଛନ୍ତି? କାଲି ନିଜେ ଆମର ଯଶସ୍ୱୀ ଗୃହମନ୍ତ୍ରୀ ନିଜେ ଟ୍ୱିଟ୍ କଲେ କି ମୋତେ କରୋନା ହୋଇଯାଇଛି, ଆଉ ମୋ ସାଙ୍ଗରେ ଯେଉଁମାନେ ସବୁ ଥିଲେ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ସେ ନିଜେ ରିକ୍ୱେଷ୍ଟ କରିଛନ୍ତି। ତେଣୁ ଇଏ ବହୁତ ଦୁଃଖଦ ଘଟଣା, କାହିଁକିନା ହୋମ୍ ମିନିଷ୍ଟର୍ଙ୍କୁ ଯଦି ହୋଇଗଲା ତାହେଲେ ଆମର ଭାରତର ସବୁ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଛି। ତେଣୁ ଆମେ ସବୁ ଆସିଥିଲୁ, ଆମେ କୋଇଲନଗରର ମୁଁ ଆସିଥିଲି, ଆଉ ସେ କୋଇଲନଗର ପ୍ରେସିଡେଣ୍ଟ ମୋ ସାଙ୍ଗରେ ଅଛନ୍ତି ଶକ୍ତେଶ୍ୱର ପାତ୍ର, ଆଉ ଆମର ଯୁବ ମୋର୍ଚ୍ଚା ମାନେ ଜିଲ୍ଲାର ଅଙ୍କୁଶ ବର୍ମା, ଆଉ ଆମର ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଦିଲ୍ଲୀପ ଭାଇ, ଆଉ ଆମର ସରୋଜ ଭାଇ ଆମର ଏକ୍ସ ପ୍ରେସିଡେଣ୍ଟ, ଆଉ ତା ସାଙ୍ଗରେ ଆମର ମହିଳା ମୋର୍ଚ୍ଚାର ସେକ୍ରେଟାରୀ ସସ୍ମିତା, ଆଉ ଶୁଭ୍ରା, ଆଉ ସୁଜାତା, ଆଉ ସମସ୍ତେ ଆମେ ଆସିଥିଲୁ। ଆସିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କି ତାଙ୍କର ଜଲ୍ଦି ଆସୁ ଆରୋଗ୍ୟ କାମନା କରୁଛୁ। ତେଣୁ ନିଶ୍ଚୟ ଭଗବାନ ଆମ କଥା ଶୁଣିବେ, ଆଉ ବହୁତ ଜଲ୍ଦି ସେ ଆସିକରି ପୁଣି କାମରେ ସେ ଜଏନ୍ କରିବେ। ନିହାତି ବେଳେ କି ଦେଖୁଥିଲେ ଆଶା ରଖିଛନ୍ତି କି ସେ କରୋନା ମୁକ୍ତରୁ ସୁସ୍ଥ ହୋଇ ଏବଂ ଆଗାମୀ ଯେଉଁ କାର୍ଯ୍ୟକ୍ରମ ସେଥିରେ ଯୋଗଦାନ ଦେବେ। ଆମ ସହିତ ଅଛନ୍ତି ବିଜେପିର ଯୁବ ମୋର୍ଚ୍ଚା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ, ଦେଖନ୍ତୁ ଆପଣ ଆଜି ଦୀପ ମଧ୍ୟ ଜଳେଇଛନ୍ତି ଭଗବାନଙ୍କ ନିକଟରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଆରୋଗ୍ୟ ପାଇଁ, ଏଭଳି କିଭଳି ଦେଖୁଛନ୍ତି? ଆପଣ ଜାଣିଥିବେ ଗୃହମନ୍ତ୍ରୀ ଅମିତ ଶାହ ହେଉଛନ୍ତି ଆଇରନ୍ ଲିଡର ଆମ ବିଜେପିର, ତାଙ୍କ ନେତୃତ୍ୱରେ ଏବେ କରୋନା, ସେ ଗୋଟେ କରୋନା ୱାରିୟର ବି, ତାଙ୍କ ନେତୃତ୍ୱରେ ଦିଲ୍ଲୀ ହଉ ବା ପୁରା ଦେଶ ସାରାରେ କରୋନା ସାଙ୍ଗରେ ଲଢ଼େଇ ଚାଲୁଥିଲା। ଯେବେ ଆମେ ଶୁଣିବାକୁ ପାଇଲୁ ସେ ହେଉଛନ୍ତି କରୋନା ପଜିଟିଭ, ଆମକୁ ବି ବହୁତ ଖରାପ ଲାଗିଲା। ତ ସେଥିପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମନ୍ଦିର ଏବେ ବନ୍ଦ ଅଛି, ମନ୍ଦିର ବାହାରେ ଆମେ ବିଜେପିର ଜିଲ୍ଲା ସଭାପତି ଆମ ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ଆମେ ଆଜି ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ। ନିହାତି ଦେଖିପାରୁଥିଲେ କି ଏହା ମଧ୍ୟ ଭଗବାନଙ୍କ ନିକଟରେ ମଧ୍ୟ ଆଶୁ ଆରୋଗ୍ୟ ପାଇଁ କାମନା ମଧ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି ଆଉ କିଛି ଆଲୋଚନା କରିବା କର୍ମକର୍ତ୍ତା, କ'ଣ କହିବେ ଆଜ୍ଞା? ଦେଖନ୍ତୁ ଆଜି ମଧ୍ୟ ଯାହା ରିପୋର୍ଟ ଆସିଛି ଗୃହମନ୍ତ୍ରୀ ମଧ୍ୟ ସଂକ୍ରମିତ ହୋଇଛନ୍ତି, କିଭଳି ଦେଖୁଛନ୍ତି ଆପଣ? ଏହା ତ ଗୋଟେ ବହୁତ ଦୁଃଖିତ କଥା, ଭାରତର ଗୃହମନ୍ତ୍ରୀ ଅମିତ ଶାହଙ୍କର, ଶ୍ରୀଯୁକ୍ତ ଅମିତ ଶାହଙ୍କର ଆଜି ପଜିଟିଭ, ଆମେ କରୋନା ପଜିଟିଭ ଶୁଣି ଆମ ସମସ୍ତେ ମର୍ମାହତ। ଆମେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଆମ ସାଙ୍ଗରେ ସମସ୍ତେ କୋଇଲନଗର ସମସ୍ତେ ମଣ୍ଡଳ, ଆମ କୋଇଲ ମଣ୍ଡଳର ସମସ୍ତେ ମେମ୍ବର୍ସ ଅଛନ୍ତି, ପ୍ଲସ୍ ଆମର ପୂର୍ବତନ ସୁପୂର୍ବତନ ପ୍ରେସିଡେଣ୍ଟ, ପ୍ଲସ୍ ଏବେ ଆମର ଜିଲ୍ଲା ପ୍ରେସିଡେଣ୍ଟ ବି ଅଛନ୍ତି, ଜିଲ୍ଲା ସେକ୍ରେଟାରୀ ଶ୍ରୀ ଦିଲ୍ଲୀପ ଦାସ ବି ଅଛନ୍ତି। ସମସ୍ତେ ଆମେ ଭଗବାନ ପାଖରେ ଆଜି ଦୀପ ପ୍ରଜ୍ୱଳନ କରି ତାଙ୍କର କେମିତି ଆଶୁ ଆରୋଗ୍ୟ କାମନା କରୁଛୁ। ସିଧାସଳଖ କହିପାରିବା ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟିଏ କଥା, କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ସଂକ୍ରମିତ ହୋଇଛନ୍ତି ଏଇ କରୋନା ସଂକ୍ରମିତରେ, ଏବଂ ଆଶା କରାହେଉଛି ସେ କରୋନା ମୁକ୍ତ ହେବେ। ଏବଂ କେବଳ ଭାରତୀୟ ଜନତା ନେତାମାନଙ୍କର ମନରେ ନୁହେଁ, ଏବଂ ବିଭିନ୍ନ ଦେଶବାସୀ ମହଲରେ ମଧ୍ୟ ଆଶା କରାହେଉଛି କି ସେ ଯଥାଶୀଘ୍ର ସେ କରୋନା ମୁକ୍ତ ହୋଇ ଏବଂ ବିଭିନ୍ନ କାର୍ଯ୍ୟରେ ଯୋଗ ଦେବେ। ରାଉରକେଲାରୁ ଶୁଭମ ପ୍ରଧାନ, ଦର୍ଗସ୍ ଡଟ୍ ଇନ୍।